ଆମର ଅରାନ୍ଧିଆ ପାଇଁ ଇଶାଣ ପୂଜା ହେଇଛି। ହଉଛି ମୋ ମା ଏ ରୋଷେଇ କଣ କରିଛନ୍ତି। ହେଇଛି କଦଳୀ ଭଜା, ଶାଗ, ଏଇଟା କଣ କୋବି ଚିଲି, ଏଇଟା ହେଇଛି ମଟର ଆଳୁ କଷା, ପୋଟଳ ଆଳୁ କଷା, ଭେଣ୍ଡି ମସଲା ଦେଇକି ହେଇଛି। ଆଚ୍ଛା, ଇଏ ହଉଛି ପୂଜା ହେଇଛି ଆମର। ଏଠି ଘଣ୍ଟ ହେଇଛି, ବାଇଗଣ ଆଳୁ ଖମା ଘଣ୍ଟ, ଇଏ ଆମ୍ବୁଳିଆ ହେଇଛି। ମୋ ମା ବର୍ତ୍ତମାନ ଆଫ୍ରେଶ କରୁଛନ୍ତି, ପିଇବେ। ବାହାର ଚୁଲି ପୂଜା ହେଇଛି।